एवमुक्ता तु वैदेही प्रियाः प्रियवादिनी प्रणयादेव संक्रुधा भर्तारम् इदमब्रवीत्। ଏବଂ ମୁକ୍ତା ଏବଂ ପ୍ଲସ୍ ଉକ୍ତା ଏହିପରି ଭାବରେ କୁହାଯିବାରୁ ବୈଦେହୀ ବିଦେହର ରାଜନନ୍ଦିନୀ ମାତା ସୀତା ପ୍ରିୟାହା ପ୍ରିୟ ପ୍ଲସ୍ ଆହା ଯିଏ ସର୍ବଦା ପ୍ରିୟ ଆଚରଣ ଓ ମଧୁର କଥା ଶୁଣିବାର ଯୋଗ୍ୟା ପ୍ରିୟବାଦିନୀ ମାନେ ସର୍ବଦା ମଧୁର ବା ପ୍ରିୟ କଥା କହୁଥିବା ନାରୀ ବା ମିଷ୍ଟଭାଷିନୀ ପ୍ରଣୟାଦେବ ପ୍ରଣୟାତ୍ ପ୍ଲସ୍ ଏବ ନିଜର ଗଭୀର ପ୍ରେମ ବା ଅନୁରାଗ କାରଣରୁ ହିଁ ସଂକ୍ରୁଧା ମାନେ ସାମାନ୍ୟ କ୍ରୋଧିତ ବା ରୁଷ୍ଟ ହୋଇ ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍ ଭର୍ତ୍ତାରମ୍ ପ୍ଲସ୍ ଇଦମ୍ ପ୍ଲସ୍ ଅବ୍ରବୀତ୍ ନିଜ ସ୍ୱାମୀଙ୍କୁ ଏହି ବଚନ କହିଲେ। ଏହାର ଓଡ଼ିଆ ଅନୁବାଦଟି ହେଲା ସ୍ୱାମୀ ଶ୍ରୀରାମଙ୍କଠାରୁ ଏହିପରି କଥା ଶୁଣି ସର୍ବଦା ମଧୁର ବଚନ କହୁଥିବା ଏବଂ କେବଳ ପ୍ରିୟ କଥା ଶୁଣିବାର ଯୋଗ୍ୟା ବୈଦେହୀ ମାନେ ମାତା ସୀତା ନିଜର ଅତ୍ୟଧିକ ପ୍ରେମ ଓ ଅନୁରାଗ କାରଣରୁ ସାମାନ୍ୟ କ୍ରୋଧିତ ହୋଇ ନିଜ ସ୍ୱାମୀଙ୍କୁ ଏହି ବଚନ କହିଲେ।